ଆଜି ଖାଲି ରରୁଆଁ ପାଇଁ ନୁହେଁ, ଆଜି ମୟୂରଭଞ୍ଜ ପାଇଁ ଗୋଟେ ଖୁସିର ଦିନ। ତାର କାରଣ ହେଉଛି, ଯେଉଁ କଥା ମୁଁ ଆଗରୁ ବି କହିଛି, ଯେ ଆମର ଯେଉଁ 19 ସାଙ୍କ୍ସନ୍ ହେଇଥିଲା ସେ ଭିତରୁ ଇଏ ହେଉଛି 19 ନମ୍ବର ଏବଂ ଇଏ ପୁରା ପୂର୍ଣ୍ଣାଙ୍ଗ ହେଇଗଲା ମୟୂରଭଞ୍ଜରେ। ଏଥର ପାଇଁ ପୁଣି ସେକେଣ୍ଡ ଫେଜ୍ରେ ଯେତେବେଳେ ଆସିବ ଆଉ 3 ଆମର ହେଇଯିବ। ଆଗରୁ 4 ଥିଲା, ଏବେ 19, 23 ବିଦ୍ୟାଳୟ ବର୍ତ୍ତମାନ ଯେତେବେଳେ ଆମର ଚାଲିବ କେଉଁଠିରେ ପ୍ରତ୍ୟେକ ବର୍ଷ ଇଏ ତ ମାନେ ଆରମ୍ଭ ହେବ। ଆପଣ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, 12 କ୍ଲାସ୍ ପର୍ଯ୍ୟନ୍ତ ପିଲା ପାଠ ପଢ଼ିକି ପାସ୍ ଆଉଟ୍ ହୁଏ, ଆପଣ ସେତେବେଳେ କାଲ୍କୁଲେସନ୍ କରିବେ ଯେ ମୟୂରଭଞ୍ଜରୁ କେତେ ପିଲା ତାଙ୍କର ଭବିଷ୍ୟତ କ୍ୟାରିୟର୍ ବନେଇବା ପାଇଁ ଗୋଟେ ସୁଯୋଗ ପାଇଲେ, ଏଇଟା ହେଉଛି ସବୁଠୁ ବଡ଼ କଥା। ଆମେ ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା। ତାର କାରଣ, ପୂର୍ବରୁ ବି ବହୁତ ଏମିତି ଦେଶର ପ୍ରଧାନମନ୍ତ୍ରୀ ଥିଲେ, କେବଳ ଆଦିବାସୀମାନଙ୍କର କଥା ହିଁ କହୁଥିଲେ, କିନ୍ତୁ ବାସ୍ତବରେ ତାଙ୍କର ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି ହେବ, ଖାଲି ଶିକ୍ଷା ନୁହେଁ, ତାଙ୍କର ଫାଇନାନ୍ସିଆଲି କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ, ଯେମିତି ଟ୍ରାଇଫେଡ଼ କଥା ଆସୁଛି, ତେଣୁ ଏମିତି ତମାମ ଯଦି ଆମେ କଥା କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସମୟରେ ସେ ବିର୍ସା ମୁଣ୍ଡାଙ୍କର କଥା କୁହନ୍ତୁ, ଅଟଳ ବିହାରୀ ବାଜପେୟୀ ସମୟରେ ସାନ୍ତାଳମାନଙ୍କର ଅଲଚିକି କଥା କୁହନ୍ତୁ, ଏହିସବୁ ବିଭିନ୍ନ କଥାକୁ ଯଦି ଆମେ କହିବା, ନିଶ୍ଚିତ ଭାବରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ କେବଳ ଯେଉଁ ଆଦିବାସୀ ନୁହେଁ, ସମଗ୍ର ଦେଶର ବିକାଶ କେମିତି ହେବ ସେ କଥା ସେ ଚିନ୍ତା କରିଛନ୍ତି। ତେଣୁ ପୁନର୍ବାର ତାଙ୍କୁ ଆମେ ଧନ୍ୟବାଦ କୃତଜ୍ଞତା ଜଣାଇବା।